ବହୁଗ୍ରାମ ବାହାଦୁଲାପାଟଣା ବେଲେଶ୍ୱର କ୍ଲବ ଆନୁକୂଲ୍ୟରେ 18ତମ ବାଲିଯାତ୍ରା ଉଦ୍ଘାଟନ ଉତ୍ସବ ଉଦ୍ଘାଟନ କରାଯାଇଛି, ଉଦ୍ଘାଟିତ ହୋଇଛି। ଆପଣଙ୍କୁ ବେଲେଶ୍ୱର କ୍ଲବର କର୍ମକର୍ତ୍ତା, ବିଶେଷ କରି ଘନିଆ ବାବୁ, ତାଙ୍କ ସମସ୍ତ ସଦସ୍ୟମାନଙ୍କୁ ଯେତେ ପ୍ରଶଂସା କଲେ, ଯେତେ ଧନ୍ୟବାଦ ଦେଲେ ତା କମ୍ ହୋଇଯିବ। 18 ବର୍ଷ ଧରି ଆମ ଅଞ୍ଚଳବାସୀ ଭିତରେ ଯେଉଁ ଆନନ୍ଦ ଉଲ୍ଲାସ ଆଣିଦେବା ସହିତ ଆମ ପ୍ରାଚୀନ ଉତ୍କଳର ସାଧବ ପୁଅମାନଙ୍କର ସ୍ମୃତି ମନେ ପକାଇ ଦେବା ସହିତ ଆମ ଐତିହ୍ୟ ଏବଂ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ଅଭିନବ ପ୍ରୟାସ, ସେଥିପାଇଁ ବେଲେଶ୍ୱର କ୍ଲବର ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଉଛି। ଏହାଦ୍ୱାରା ନିଶ୍ଚିନ୍ତ ଭାବରେ ଆମ ଭିତରେ ଗୋଟେ ଏକତା, ଭାଇଚାରା ଅତୁଟ ରହିବ ଏବଂ ବିକାଶ କ୍ଷେତ୍ରରେ ସହାୟକ ହେବ ଏବଂ ବିଶେଷ କରି ବ୍ୟବସାୟୀ ମାନେ, ଭାଇମାନେ ଆମ ଅଞ୍ଚଳର ନିଶ୍ଚିତ ଭାବରେ କିଛି ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ ଯେଉଁମାନେ ଅପେକ୍ଷା କରିଥାନ୍ତି ବହୁ ଗ୍ରାମରେ ଏବଂ ବାଦଲାପଟଣା ବାଲିଯାତ୍ରା ହେଲେ ଆମେ ବ୍ୟବସାୟ କରିବୁ, କିଛି ଅର୍ଥ ଉପାର୍ଜନ କରିବୁ ଏବଂ ସେ ଅର୍ଥକୁ ନେଇ ତାଙ୍କ ଝିଅ ବାହାଘର, ବିଭିନ୍ନ କାର୍ଯ୍ୟରେ ମଧ୍ୟ ନିୟୋଜିତ କରିଥାନ୍ତି ଏବଂ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି ଏବଂ ଏ ଅଞ୍ଚଳବାସୀ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଏ ବାଲିଯାତ୍ରାକୁ ସହଯୋଗ କରନ୍ତୁ ଏବଂ ଆମ ଅଞ୍ଚଳ ସମ୍ମାନ, ଆମ ଅଞ୍ଚଳ ଆଉ ଆଗକୁ ଯାଉ। ଜ୍ଞାନରଞ୍ଜନ ମାଣିଆ, ବାହାଦୁଲାପାଟଣା, ବହୁଗ୍ରାମ। ଆମ ଗ୍ରାମର ବେଲେଶ୍ୱର ତରୁଣ କ୍ଲବ ହେଉଛନ୍ତି ମୁଖ୍ୟ ପୁରୋଧା, ମୁଁ ତାଙ୍କର ସହଯୋଗୀ। ମେମ୍ବର୍ସଙ୍କ ଆନୁକୂଲ୍ୟରେ ବାଲିଯାତ୍ରା ହେଉଛି। ଆମ ଗ୍ରାମ ବାହାଦୁଲାପାଟଣା, ବହୁଗ୍ରାମ ସମସ୍ତ ସଦସ୍ୟ ଆ ଦେହରେ ସମସ୍ତେ ସହଯୋଗ କରୁଛନ୍ତି। ମୁଁ ଆଗ ଧାଡ଼ିରେ ରହି ଏ ବାଲିଯାତ୍ରାକୁ ସାଫଲ୍ୟମଣ୍ଡିତ କରୁଛି। 2007 ମସିହାରୁ ଏ ବାଲିଯାତ୍ରାଟିକୁ ସୃଷ୍ଟି କରାହେଇଥିଲା। ବହୁତ ଛୋଟ ଥିଲା, ଏବେ ବହୁତ ବଡ଼ ହେଲାଣି। ଆଉ ଦୀର୍ଘ 18 ବର୍ଷ ଧରି ଏ ବାଲିଯାତ୍ରା ପହଞ୍ଚିଲାଣି। ଆଉ ଆମେ ଚାହୁଁଛୁ ଯେ ଆଗାମୀ ଦିନରେ ସମସ୍ତେ ଆମକୁ ସହଯୋଗ କରନ୍ତୁ। ମିଡ଼ିଆ ଭାଇମାନେ, ପ୍ରଶାସନ, ସମସ୍ତଙ୍କୁ ଆମେ ସହଯୋଗ ମାଗୁଛୁ। ସମସ୍ତେ ବାଲିଯାତ୍ରାଟାକୁ ଉନ୍ନତ ଧରଣ କରିବା ପାଇଁକି ଆମେ ତାଙ୍କୁ ଅନୁମତି ଆଉ ତାଙ୍କ ପାଖରେ ଅଭିଯୋଗ ବି ରଖି ଆସୁଛୁ। ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ। ଏବେ କଲେକ୍ଟରଙ୍କ ସହିତ କଥା ହେଇଥିଲୁ ଆଉ ତହସିଲଦାରଙ୍କ ସହିତ କଥା ହେଇଥିଲୁ। ସେ କହୁଛନ୍ତି ଯେ ଆସନ୍ତା ବର୍ଷ ଆମକୁ ପୁନଃ ସହଯୋଗ କରିବେ। ଯେହେତୁ ନୂଆ ସରକାର ଆସିଛନ୍ତି, ସେ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପୋଲିସ ପ୍ରଶାସନ ବି ଆମକୁ ସାହାଯ୍ୟ କରୁଛନ୍ତି। ଏ ବାଲିଯାତ୍ରାଟା ତାଙ୍କରି ଆଉ ତାଙ୍କରି ପାଇଁ ଚାଲିଛି। ଆମ ବ୍ୟବସାୟୀ ବନ୍ଧୁ ଆଉ ଆମର ମୀନା ବଜାର, ଏ ଦୋଳି, ଏସବୁ ଜିନିଷ ଯେଉଁ ପଡ଼ିଛି, ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ସାଲେପୁରବାସୀଙ୍କି ସମସ୍ତେ ଆସନ୍ତୁ। କଟକ ଜିଲ୍ଲାରେ ପାଗା ଅଞ୍ଚଳରେ ଏଭଳି ଗୋଟେ ବାଲିଯାତ୍ରା, ଛୋଟ ମିନିଜା ବାଲିଯାତ୍ରା ହେଉଛି, ତାକୁ ସମସ୍ତେ ଉପଭୋଗ କରିବା ପାଇଁ ମୁଁ ଏ ବାଲିଯାତ୍ରା ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମସ୍ତେ ଆସନ୍ତୁ, ବାଲିଯାତ୍ରାକୁ ସଦୁପଯୋଗ କରିକି ଯାଆନ୍ତୁ। ଗଗନ ବିହାରୀ ମିଶ୍ର, ପୂର୍ବତନ ସରପଞ୍ଚ ତଥା ସମାଜସେବୀ। ଐତିହାସର ପରମ୍ପରା ଯେଉଁ ହଜିଯାଉଛି, ଲୁକାୟିତ ହୋଇପଡ଼ୁଛି, ତାକୁ ଉଜ୍ଜୀବିତ କରିବା ପାଇଁ ଆଜିର ଏହି ପ୍ରୟାସ। ଗ୍ରାମାଞ୍ଚଳରେ ବାଲିଯାତ୍ରା ଯେଉଁ ଲୁଚି ହଜି ଯାଉଥିଲା, ତାହାକୁ ଉଜ୍ଜୀବିତ କରିବା ପାଇଁ ଏଇଠି ବର୍ତ୍ତମାନ ଚାଲିଛି କାର୍ଯ୍ୟକ୍ରମ। ସେଇ କଟକର ଐତିହାସ ଯାହା ଥିଲା, ପୁରୁଣା ସ୍ମୃତି ମଧ୍ୟ ଯାହା ନଥିଲେ ମଧ୍ୟ ଗ୍ରାମାଞ୍ଚଳରେ ଠିକ୍ ବର୍ତ୍ତମାନ ଚାଲିଅଛି। ଏବଂ ଆଜିର ଯେଉଁ ମୁଖ୍ୟ ଉଦ୍ୟୋକ୍ତା ଏଇ ବୀରେଶ୍ୱର ତରୁଣ କ୍ଲବର ଧନିଆ ଭାଇ ଆମର ଯେଉଁ ଅଛନ୍ତି, ମୋର ସାନ ଭାଇ, ତାଙ୍କର ପ୍ରଚେଷ୍ଟାରେ ଆଜିର ଏ କାର୍ଯ୍ୟକ୍ରମ। ଦୂର ଦୂରାନ୍ତରୁ ଆସୁଥିବା, ଗ୍ରାମାଞ୍ଚଳରୁ ଆସୁଥିବା ଲୋକମାନେ ଯେଉଁ କଟକ ଯାଇପାରୁନାହାନ୍ତି, ଦୂର ଦୂର ଜାଗାକୁ ଯାଇପାରୁନାହାନ୍ତି, ଏଠି ତାଙ୍କର ବୁଲି ତାଙ୍କର ଜାକଜମକ କାର୍ଯ୍ୟକ୍ରମ ଦେଖିବା ସହ ପ୍ରତ୍ୟେକ କାର୍ଯ୍ୟକ୍ରମ କରୁଛନ୍ତି। ଓଡ଼ିଶା ପ୍ରସିଦ୍ଧ ବାଲିଯାତ୍ରା, କଟକର ନାଁ ବିଶ୍ୱ ଦରବାରରେ ପ୍ରସିଦ୍ଧ। ତ ଏଇ କଟକରୁ ଅନତି ଦୂରରେ, 10 କିଲୋମିଟର ଦୂରରେ ଯାତ୍ରା ହେଉଛି, ପୁଣି ମିନି ବାଲିଯାତ୍ରା ଆୟୋଜନ କରି ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ପାରମ୍ପରିକ ଭିତରେ ଯେଉଁ ବାଲିଯାତ୍ରା ଚାଲିଛି, କଟକ କିଛି ଲୋକ ମଧ୍ୟ ଯାଇପାରୁନାହାନ୍ତି ଏବଂ ତାର ଆର୍ଥିକ ସ୍ଥିତି ମଧ୍ୟ କିଛି ଲୋକଙ୍କର ନାହିଁ। ବର୍ତ୍ତମାନ ସୁଦ୍ଧା ବି ଅଛି। ଦୀର୍ଘ ଦେଶ ସ୍ୱାଧୀନ ଯେଉଁ ଅଛି, ଯାହା ଦୀର୍ଘ ଚାଲିବ ନାହିଁ ଏବଂ ଗ୍ରାମାଞ୍ଚଳରେ ଲୋକମାନେ ଯେଉଁ ଦୂରକୁ ଯାଇପାରୁନାହାନ୍ତି, ଏଠି ରହି ତାଙ୍କର କାର୍ଯ୍ୟକ୍ରମ ଦେଖୁଛନ୍ତି। ଏବଂ ଆମେ ଚାହୁଁଛୁ ଏ ଯେ ବାଲିଯାତ୍ରାଟା ଏ ଗ୍ରାମାଞ୍ଚଳରେ ଉଜ୍ଜୀବିତ ହେଉ ଏବଂ ଉନ୍ନତି କରୁ। କଟକର ଯେଉଁ ବାଲିଯାତ୍ରା ଚାଲିଛି, ସିଏ ମଧ୍ୟ ବଞ୍ଚି ରହୁ। ଏଠି ତାର ଦ୍ୱିତୀୟ ବାଲିଯାତ୍ରା କାର୍ଯ୍ୟକ୍ରମ ଚାଲୁ। ପାଖାପାଖି କେତେ ଲୋକଙ୍କର ସମାଗମ ହୁଏ? ଏଠି ହାରାହାରି 500 ଲୋକ ହୁଏ।